ମୋ ଗାଁ ପାଇଁ ଏ ଛୋଟ କବିତାଟିଏ। କବିତାର ଶୀର୍ଷକ ମୋ ଗାଁ ଠାକୁରପାଟଣା। ସୂରୁଜ ଉଇଁଲେ ପ୍ରଥମ କିରଣ, ସୂରୁଜ ଉଇଁଲେ ପ୍ରଥମ କିରଣ, ପଡ଼େ ମୋ ଗାଁ ଭୂଇଁରେ। ପକ୍ଷୀ ଉଡ଼ି ବୁଲେ ଏଡାଳ ସେଡାଳ, ଆହାର ଟିକିଏ ପାଇଁରେ। କାଉରାବ ଦିଏ ଏ ଛାତ ସେ ଛାତ, କାଉରାବ ଦିଏ ଏ ଛାତ ସେ ଛାତ, ଉଡ଼ି ଉଡ଼ି ଗଗନରେ। ଗୋଠେ ରଡ଼ି ଛାଡ଼େ କଅଁଳା ବାଛୁରୀ, ମା ପାଖେ ଯିବା ପାଇଁରେ। ଉଛୁର ବେଳରେ ଚଷା ପୁଅ ଯାଏ, ଉଛୁର ବେଳରେ ଚଷା ପୁଅ ଯାଏ, କ୍ଷେତ ଆଡ଼େ ଟିକେ ଧାଇଁରେ। ବରଷକ ପାଇଁ ସାଇତେ ଫସଲ, ନିଜ କୁଟୁମ୍ବ ପୋଷିବା ପାଇଁରେ। ହସେ କଇଁ ପଦ୍ମ ହସେ କାଶତଣ୍ଡି, ହସେ କଇଁ ପଦ୍ମ ହସେ କାଶତଣ୍ଡି, ଏଇ ମୋ ଗାଁ ମାଟିରେ। ହସେ ପୁଷ୍କରିଣୀ ଯେବେ ଡିଆଁ ମାରେ, ଆମ ଗାଁ ସାହି ପିଲାରେ। ବାଜେ ଶୁଭ ଶଙ୍ଖ ମାଦଳ ଯେ ଘଣ୍ଟ, ବାଜେ ଶୁଭ ଶଙ୍ଖ ମାଦଳ ଯେ ଘଣ୍ଟ, ଏଇ ମୋ ଗାଁ ମନ୍ଦିରେ। କେତେ ଯେ ଗୁହାରି କେତେ ଉପାସନା, ମଙ୍ଗଳ ମୋ ଗାଁ ପାଇଁରେ। କୁଳୁ କୁଳୁ ନାଦେ ବହିଯାଏ ନଦୀ, କୁଳୁ କୁଳୁ ନାଦେ ବହିଯାଏ ନଦୀ, ମୋ ଗାଁ ମାଟି ଛୁଇଁରେ। ସନ୍ଧ୍ୟା ଆକାଶେ ଜହ୍ନ ହସେ ଖିଲି ଖିଲି, ମୋ ଗାଁ ପାଇଁରେ। ଶୁଭେ ଭାଗବତ ଶୁଭେ ଗୀତା ଜ୍ଞାନ, ଶୁଭେ ଭାଗବତ ଶୁଭେ ଗୀତା ଜ୍ଞାନ, ଆଉ କିଛି ଲୋଡ଼ା ନାହିଁରେ। ଠାକୁରପାଟଣା ନାମଟି ତାହାର, ମୋ ପାଇଁ ମା ସେହିରେ। ଠାକୁରପାଟଣା ନାମଟି ତାହାର, ମୋ ପାଇଁ ମା ସେହିରେ।